ଅପାଲୋ ଅପା କୁଆଡେ ଗଲ ନା ତମର? କିଏ ସୀତା ତମେ କଣ ଦରକାର? ଏଇ ଅପା ଚିନି ଅଛି ନା ଟିକେ ଦିଅନି। ଚିନି ନବ? ହଁ ହଉ ମୁଁ ଆଣୁଛି। ମୁହଁଟା ପୁରା ଭୁଲ ଦେଇପାର କିଛି ତ ଗୋଟେ ଅଛି। ଏଇ ଚିନି ନେ। ଅପା ତମ ମୁହଁ କାହିଁ ଶୁଖି ଯାଇଛି? ଆଖି କାଦ କାହିଁ ପଡିଛି? ଖାଉନ ଟିକେ ତମେ? ସେସବୁ କିଛି ନୁହଁ। କଣ ସେ ସବୁ କିଛି ନୁହଁ? ନା ମତେ ନିଜର ଭାବୁନ ଆଉ ତମ ଚିନି ନିଅ। ନା ନା ସେଟା ନେଇଯାଅ ଚିନି ଦରକାର ଥିବ ତମର। ତମେ ଯୋଉ ଭାବୁନ ତ ପର କରିଦବ ତମେ। ନା ସେଟା ସେମିତି କିଛି ହେଇନି। କହୁନ କିସ ହେଇଛି? କଥା କଣ କିଛି ତ ଆମ ଯୋଉ ଝିଅଟା ବାହାର ଲାଗି ପଢୁଥିଲା ଆଉ ଗୋଟେ ଭଲ ଭଲ ପାଇଥିଲା କଣ 2 ଦିନ ହେଲା ଖୋଜ ଖବର ନାହିଁ। ତାକୁ ମାମୁଁ ହେକା ସବୁ ଖୋଜୁଛନ୍ତି କଣ ଯେ କହିବି କହିବନି ସୀତା କାହା ପାଖରେ। ନା ଲୋ ତୁ ଜାଣୁ କି ମୁଁ କେନ କହ ମୁଁ କାହା ପାଖରେ ତୋ ଝିଅ କଣ ମୋ ଝିଅ କଣ? ତୋ ଝିଅ ଯିଏ ମୋ ଝିଅ ବି ସିଏ। ଖିଆ ପିଆ ଆମର ଠିକ ନାହିଁ ଲୋ। ଠିକ ନାହିଁ। ହଉ ମୁଁ ଯାଉଥିଲି ସେଣୁ ମୁଁ ଖାଇମି ଲୋ ହଉ ଯାଉଥିଲି। ମୁଁ ଯଦି ଗାଁ ନା ଟିକେ ନ ପକେଇବି ତାହେଲେ କେମିତି କଣ ହେବ? ମୁଁ ଖାଇକି ମୋ ଭାତ ଆଗେ ହଜମ ହବ। ଯାଏ ସେ ଗାଁ ମାଇପେ ଯାଇ ରୁମକୁ ହେଇକି ବସିବେ ସେଇଠି ଯାଇ କହିକି ଆସେ। ହେଲେ ଏଇଠି ତ ବସିନି ମୁଁ ଯାଇ ଏଇଠି ଯାଇ ସେ କଥାରେ ଯାଇକି ପକଉଥାଏ। ତୋ ନାନୀ ମାନେ ଏଇଠି ବଇଛ କି ନାକି ସାର? ଏଇଲେ ମୁଁ ତମକୁ କହିକି ଯିବିନି। ଗୋଟେ କଥା ହାତରେ ପଡ଼ିକି ହାତରେ ପଡ଼ିଲାନି ତମେ ଏତଲା ଜାଣିନ ନା? ନା ଲୋ ବୋଉ କିସ ହେଇଛି ଜାଣିଛ ନା? ସବିତା ଘରେ ଯିଏ ଜାଣିଛ ପଡୁଥିଲା ତୁ ଭାଇରେ ଜାଣିଛ ନା ସେ ଟୁକା ସହିତ ସେ ପଳେଇଛି। ମୋର ନାନୀ ତମେ ବିଶ୍ୱାସ କରିବନି ଝିଅକୁ ଏଇର ବାହାର କରିଥିବେ ବାହାରେ ଥିଲାବେଳେ ପୁଳେ ଟୁକା ଧରି ବୁଲୁଥିଲା ସହରକୁ ଗଲା ପୁଳେ ଟୁକା ଧରି ବୁଲୁଛୁ ଆଉ ସେ ଜୀବନ କି ସେଇଠି ରହିବ ନା? ଝିଅ ହବ ନା ମା ପରା ସେମିତି। ମୋର ନାନୀ ତମେ କହିଲେ ବିଶ୍ୱାସ କରିବେନି କେହି। ନାନୀ ମୁଁ ଯାଏ ପର କଥା କାଇଁ ଗଲି ମୁଣ୍ଡ ପୁରେଇ ଯିବା ମୁଁ ଯାଏ ମୋର ଦେହର କାମ ମୁଁ ଯାଉଥିଲି କହିଦି ଆସିଲେ ମନଟା ଶାନ୍ତି ମିଳିଲା ଯାଏ ଆଉ କାହା କଥା କହିଦେଇକି ଆସେ।